ତାଙ୍କ ଦୋକାନ ନ ରହୁ, କୌଣସି ସିଗରେଟ୍ ମଦ ବିକ୍ରି ନ ହଉ, କୌଣସି ତମାଖୁ ଗୁଡ଼ାକଠୁ ଆରମ୍ଭ କରି ବିକ୍ରି ନ ହଉ। ଛାତ୍ର କଂଗ୍ରେସ ଯୁବକ ଯେଉଁ ଘେରଉ କରିଛନ୍ତି ସିପି ଅଫିସ, ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି। ନିହାତି ଦରକାର, ଛାତ୍ର ଗୁଡ଼ା ନଷ୍ଟ ହେଇଯାଉଛନ୍ତି, ସିଗରେଟ୍ରେ ଗଞ୍ଜେଇ ଟାଣି ଦେଉଛନ୍ତି, ମଦ ଖାଇଦେଉଛନ୍ତି, ବ୍ରାଉନ୍ ସୁଗର ଖାଇଦେଉଛନ୍ତି, ଚରସ ଖାଇଦେଉଛନ୍ତି, ପର କଥାରେ ପଡ଼ିକି ନିଶାରେ ବୁଡ଼ିକି ରହୁଛନ୍ତି ଛାତ୍ରଛାତ୍ରୀମାନେ। ଛାତ୍ର କଂଗ୍ରେସ ଯୁବକ ଯେଉଁ ଆନ୍ଦୋଳନ କରିଛି, ଶହେ ଭାଗ ମୁଁ ସମର୍ଥନ କରୁଛି। ୟା ପରେ ଯଦି ସରକାର କଟକଣା ନ କରନ୍ତି, ଯେଉଁ ରାଲି କରିବେ, ଆମେ ପବ୍ଲିକ ଜନସାଧାରଣ ଜଟଣୀ ଭୁବନେଶ୍ୱର ଖୋର୍ଦ୍ଧା ଏ ସହରର ଯୁବକମାନେ ଛାତ୍ରମାନେ ମା ଭଉଣୀମାନଙ୍କୁ ଧରି ତୁମେ ସେଥିରେ ସମର୍ଥନ କରିବୁ, ଘୋର ଘେରଉ କରିବୁ, ଘୋର ପ୍ରୋଟେଷ୍ଟ କରିବୁ। ଏ ନିଶା ଦ୍ରବ୍ୟ ସ୍କୁଲ କଲେଜ ଏରିଆରେ ବନ୍ଦ କର। ସେ ଯେତେବେଳେ ହେଇଥିଲା ହେଇଥିଲା, ଦାମ ଭାଇକୁ ଧନ୍ୟବାଦ, ସ୍ୱର୍ଗରେ ସେ ଅଛନ୍ତି। କିନ୍ତୁ ଏଇନା ଯେଉଁ ଛାତ୍ର ଯୁବକ ଘେରଉ କରିଛନ୍ତି, ନିଶା ଦ୍ରବ୍ୟ ସ୍କୁଲ କଲେଜ ଏରିଆରେ ବିକ୍ରି ହେଇପାରିବନି, ମଦ ଦୋକାନ ଖୋଲିପାରିବନି, ଭାଗ ଦୋକାନ ଖୋଲିପାରିବନି, ଗଞ୍ଜେଇ ଦୋକାନ ଖୋଲିପାରିବନି, ଅନ୍ୟାନ୍ୟ ନିଶା ଦ୍ରବ୍ୟ ଖୋଲିପାରିବନି, ମୁଁ ଘୋର ସମର୍ଥନ କରୁଛି। ଏବଂ ଯଦି ସରକାର ଏ କଟକଣା ନ କରନ୍ତି, ସ୍କୁଲ କଲେଜ ପାଖରେ ନିଶା ଦ୍ରବ୍ୟ ତମାଖୁ ବିକ୍ରି ବନ୍ଦ ନ କରନ୍ତି, ତାହେଲେ ଆମେ ଛାତ୍ର କଂଗ୍ରେସ ଯୁବ କଂଗ୍ରେସ ସାଥିରେ ପବ୍ଲିକ ଏକାଠି ମା ଭଉଣୀ ଯୁବକ ଛାତ୍ର ସମସ୍ତେ ମିଶି ଘେରଉ କରିବୁ।